ପିଟିବି ପୁଣି ଉଲ୍କା ବାବୁଙ୍କୁ? ବାଡ଼ି ଉଠେଇବା ଆଗରୁ ମୋ ଗୋଡ଼ ହାତ ଭାଙ୍ଗି ଯାଇଥିବ ମ୍ୟାଡ଼ାମ୍। ଝିଅର ବାହାଘର ବୟସ ହେଇଗଲାଣି, ପୁଅଟା ପାଠ ପଢୁଛି, ରୋଗିଣା ସ୍ତ୍ରୀ, ବେଡ୍ରେ ବାପା, ସେମାନେ ସମସ୍ତେ ମୋ ଉପରେ ନିର୍ଭରଶୀଳ ମ୍ୟାଡ଼ାମ୍। ବଦଳିକି ମୋର ଭୟ ନାହିଁ, ଜୀବନ ଚାଲିଯିବାର ଭୟ। ଗତ ମାସରେ ଆମ ଥାନାର ସବ୍ ଇନ୍ସପେକ୍ଟର ବଳବନ୍ତ ଦାସ ଟ୍ରକ୍ ଚକା ତଳେ ଚାପି ହେଇ ମରିଗଲା। ଆମେ ସମସ୍ତେ ଜାଣିଲୁ ମର୍ଡର, ହେଲେ ପବ୍ଲିକ ଜାଣିଲେ ଆକ୍ସିଡେଣ୍ଟ। ସେଇଥିପାଇଁ ରାତିରେ ଅଧିକ ମଦ ନ ପିଇଲେ ରାତିରେ ନିଦ ହଉନି ମ୍ୟାଡ଼ାମ୍, ନିଦ ବି ହଉନି। ବର୍ତ୍ତମାନ ନନା ଆପଣ କୋଉ ପାର୍ଟିରେ ବର୍ତ୍ତମାନ କାର୍ଯ୍ୟରତ? ମୁଁ ବର୍ତ୍ତମାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଦାରୁଠାଙ୍ଗ ଭୁବନେଶ୍ୱର ଆମର ମାଲିକ, ତାଙ୍କରି ଅନୁଷ୍ଠାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ସେଠାରେ ମୁଁ କାର୍ଯ୍ୟ କରୁଛି। ବର୍ତ୍ତମାନ କେଉଁ ପାର୍ଟ କରୁଛନ୍ତି ନାଟକରେ? ମୁଁ ଆକ୍ଚୁଆଲି ମୋର ଯାତ୍ରାରେ ଗୋଟେ ଚାଲିଛି ଚିରାଚରିତ ପୋଷ୍ଟ। ମୁଁ ଅଛି ଆକ୍ଚୁଆଲି ଫାଦର କମେଡ଼ି ପୋଷ୍ଟରେ, କିନ୍ତୁ ମୁଁ ଫାଦର ଗୋଟେ ନାଟକ ଆଜି ବୋଧେ ସେ ନାଟକଟା ମଞ୍ଚସ୍ଥ ଅଛି, ଲାଗୁଛି କାହିଁକି ଏତେ ନିଜର। ସେ ଡାଇଲଗ୍ର ପଦେ ସଂଳାପ। ସେ ସଂଳାପଟା ହେଉଛି କ୍ୟାରେକ୍ଟର ପାର୍ଟଟା। ଭଣଜା, ଆରେ ତୋ ଭଳି ପିଲା ଯଦି ଏମିତି ଭୁଲ କାମ କରିବ, ଏ ଦୁନିଆରେ ଧର୍ମ ରହିବ ତ? ବୋହୁଟା ନୂଆ କରି ଏ ଘରକୁ ଆସିଛି, ତାକୁ ସ୍ନେହ ଆଦର କରିବା ପରିବର୍ତ୍ତେ ତୁ ଯେ ତାକୁ ମାଡ଼ ମାରିବୁ, ସେ ଘରେ ହସ ଖୁସିରେ ରହିପାରିବ? ଅସୁବିଧା କ'ଣ? ଆରେ ତୁ ହଉଛୁ ଏ ଘରର ବଡ଼ ପୁଅ, ନିଜ କର୍ତ୍ତବ୍ୟକୁ ଭୁଲି ଭୁଲ ରାସ୍ତାରେ ପାଦ ଦେଲେ ଏଠି ସମସ୍ତଙ୍କୁ କଷ୍ଟ ହେଉଛି। ତୋ ମା ନଥିଲେ ବି ତା ଭାଇ ହିସାବରେ ମୋତେ ତ ଅନୁରୋଧ କରୁଛି, ଭୁଲ ବାଟରୁ ଭଲ ବାଟକୁ ଚାଲିଆ, ଦେଖିବୁ ଏଠି ସମସ୍ତଙ୍କର ମଙ୍ଗଳ ହବ, ସମସ୍ତଙ୍କର। ଆପଣଙ୍କ ଜୀବନରେ ସର୍ବଶ୍ରେଷ୍ଠ କୋଉ ନାଟକ ଆପଣଙ୍କୁ ବହୁତ ସଫଳତା ଦେଇଛି, ଏତେ ମାତ୍ରାରେ ସଫଳତା ଦେଇଛି କି ଆପଣଙ୍କୁ ମନକୁ ଛୁଇଁ ସେ ନାଟକ? ମୋତେ ନାଟକ ବେଶୀ ସଫଳତା ଦେଇଛି, ମୁଁ ଗତ ବର୍ଷର ନାଟକ ସାଇଲେଣ୍ଟ କିଲର ମୋତେ ଭାରି ଆତ୍ମତୃପ୍ତି ଦେଇଛି। ସେ ଗୋଟେ ପାର୍ଟ ମୋର ସେ ସାଇଲେଣ୍ଟ କିଲର। ସେଇ ନାଟକରୁ ପଦେ ସଂକଳ୍ପ। ସେ ନାଟକ ବା କହୁଥିଲି, ସେଇଟା ଆଇଆଇସି ଉଲ୍ଲାସ ମହାନ୍ତି। ପିଟିବି ପୁଣି ଉଲ୍କା ବାବୁଙ୍କୁ? ବାଡ଼ି ଉଠେଇବା ଆଗରୁ ମୋ ଗୋଡ଼ ହାତ ଭାଙ୍ଗି ଯାଇଥିବ ମ୍ୟାଡ଼ାମ୍। ଝିଅର ବାହାଘର ବୟସ ହେଇଗଲାଣି, ପୁଅଟା ପାଠ ପଢୁଛି, ରୋଗିଣା ସ୍ତ୍ରୀ, ବେଡ୍ରେ ବାପା, ସେମାନେ ସମସ୍ତେ ମୋ ଉପରେ ନିର୍ଭରଶୀଳ ମ୍ୟାଡ଼ାମ୍। ବଦଳିକି ମୋର ଭୟ ନାହିଁ, ଜୀବନ ଚାଲିଯିବାର ଭୟ। ଗତ ମାସରେ ଆମ ଥାନାର ସବ୍ ଇନ୍ସପେକ୍ଟର ବଳବନ୍ତ ଦାସ ଟ୍ରକ୍ ଚକା ତଳେ ଚାପି ହେଇ ମରିଗଲା। ଆମେ ସମସ୍ତେ ଜାଣିଲୁ ମର୍ଡର, ହେଲେ ପବ୍ଲିକ ଜାଣିଲେ ଆକ୍ସିଡେଣ୍ଟ। ସେଇଥିପାଇଁ ରାତିରେ ଅଧିକ ମଦ ନ ପିଇଲେ ରାତିରେ ନିଦ ହଉନି ମ୍ୟାଡ଼ାମ୍, ନିଦ ବି ହଉନି। ଆଜିର ନ୍ୟୁ ଜେନେରେସନର ଯୁବକ ଏବଂ ଯୁବତୀ ମାନଙ୍କୁ ଆପଣଙ୍କର କ'ଣ ରହିବ, ଯାତ୍ରାକୁ ଆସିଲେ କେମିତି କ'ଣ କରିବେ? ଆସନ୍ତୁ ଆସନ୍ତୁ ଆସନ୍ତୁ, ନୂତନ ପିଢ଼ି ଆସିଲେ, ନୂତନ କଳାକାର ଆସିଲେ ଯାତ୍ରାକୁ, ମୁଁ କହିବା କଥା କ'ଣ କି, ଯାତ୍ରାକୁ ଆସ, ଯାତ୍ରାରେ ଅଭିନୟଟା କେହି କାହାକୁ ଶିଖେଇ ପାରେନି। ମୁଁ କହୁଛି, ଆମ ମୁନା ବାବୁ ଜୁମ୍ଟାକୁ ଏମିତି ତାର ତମେ ଦେଖେଇଛନ୍ତି, ସେ ଯେଉଁ ବୁମ୍ଟାକୁ ମୋତେ ଯେଉଁ ଦେଖାଉଛନ୍ତି, ମୁଁ ଧରିଲା ବେଳକୁ ଅମକି, ସିଏ ଦେଖୁଛନ୍ତି ଭଲ ଗୋଟେ ରହିଯାଉଛି, ମୁଁ ଯଦି ଧରିକି ଦେଖେଇବି ସେଇଟା ଅବାଗିଆ ଦେଖାହେବ। ସେ ଦେଖୁଛନ୍ତି ତାଙ୍କ ଷ୍ଟାଇଲ୍, ସେ ତାଙ୍କର ଗୋଟେ ସେଇଟା କଳା। ମୁଁ ଯେଉଁ ଅଭିନୟ କରୁଛି ମୋର ସେଇଟା ଗୋଟେ କଳା। ମୁଁ ହାତଟାକୁ ଏମିତି କରିଥିଲେ ସୁନ୍ଦର ଦେଖାଯିବ, ଆଉ ଜଣେ ଦେଖିବ ହେ ରାମ ଭାଇ ଏମିତି କରୁଛି, ମୁଁ ଏମିତି କରିଦେବି, ସେ ଦେଖିଲା ବେଳକୁ ସେଇଟା ଅବାଗିଆ ଦେଖାଯିବ। ନା, ଆଗେ ଆସ, ଯାତ୍ରାକୁ ଆସିକି ନୂଆ କଳାକାର ଯେଉଁମାନେ ଆସୁଛନ୍ତି, ମୁଁ କହୁଛି ମୋ ଦୁଃଖ କହି ହେବନି ସେ କଥା। ମୁଁ ମାନେ ଯାତ୍ରା କଳାକାର ହେବି ବୋଲି, ବିଶ୍ୱାସ କରିବେନି, ଏନ୍ଏଚ୍ ଉପରେ ଯଦି ମୁଁ କେଉଁଠି ଯାଉଥିବି, ଭଦ୍ରକ ଯାଉଥିବି କି ଏପଟେ ପାଣି କରିକି କଟକ ଯାଉଥିବି, ଯଦି ମୋଟରସାଇକେଲ ଯାଉଥିବି, ଦେଖିଥିଲି ଗୋଟେ ଯାତ୍ରା ପାର୍ଟି ଟ୍ରକ୍ କେଉଁଠି ଛିଡ଼ା ହେଇଯାଇଛି ଖାଇବା ପାଇଁ, ସେଠି ରହିଲି ଆଉ ଯାଇକି ସେଠି କିଏ ସେ ଭାଇ ପାର୍ଟି କେଉଁଠି ହେଇଯିବ, ଆଙ୍କୁ ପଚାରିବି, ଯଦି ପାଖା ନିୟରେଷ୍ଟ ଥିବ ରାତିରେ ଯାଇକି ପହଞ୍ଚିବି, ଯାତ୍ରା ଦେଖିବି। ଆଉ କଳାକାର ହେବାଟା କ'ଣ ଏତେ ଇଏ, ଯାତ୍ରାକୁ ଡେଡିକେଟେଡ଼ ହେବାକୁ ପଡ଼ିବ। ମୁଁ ଶିଖିବି, ଯାତ୍ରାକୁ ଶିଖିବି। ମୋ ଭାଇ ଜଣେ ଭଲ ମୋ ଉପରେ ଭଲ କଳାକାର ସଂଳାପ କହୁଛନ୍ତି, କାରଣ କେମିତି ପେଟଲ କହୁଛନ୍ତି, କେଉଁଠି କ'ଣ ଟେକ୍ନିକ୍ରେ କହୁଛନ୍ତି, କଥାଟା ଭଲ ଲାଗୁଛି, ମୁଁ କାହିଁକି କଥାଟା କହିଲା ବେଳକୁ ଭଲ ଲାଗୁନି, ସେଟାକୁ ଶିଖିବାର ଅଛି। ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁମାନେ ନୂଆ ପିଲାମାନେ ଆସୁଛନ୍ତି ଯାତ୍ରାକୁ, ଯାତ୍ରା ଗୋଟେ ଏକଦମ ବଢ଼ିଆ ପ୍ଲାଟଫର୍ମ, ତାକୁ ସଜେଇକି ରଖିଲେ ଆମେ ଆମେ ଉପକୃତ ହେବା, ଦର୍ଶକ ଉପକୃତ ହେବେ, ମାଲିକ ଉପକୃତ ହେବେ, ସବୁ। ମୁଁ କହୁଛି ବର୍ତ୍ତମାନ ଯାତ୍ରା ଶିଳ୍ପ
ତାକୁ ତ ସରକାର ଏପର୍ଯ୍ୟନ୍ତ ଆମ ଓଡ଼ିଶା ସରକାର ଶିଳ୍ପର ମାନ୍ୟତା ଦେଇନାହାନ୍ତି। ତଥାପି ଗୋଟେ ମୁଁ ଯେଉଁ ମୋ କହୁଛି ଯାତ୍ରା ଶିଳ୍ପ ଓଡ଼ିଶାରେ ଏତେ ଲୋକଙ୍କୁ ମାନେ ବର୍ତ୍ତମାନ ରୋଜଗାର ଦେଇଛି, ଆପଣ ମାନେ ଡାଇରେକ୍ଟ ଇନଡାଇରେକ୍ଟ। ଆମେ ସବୁ ଡାଇରେକ୍ଟ ଯାତ୍ରା ସହିତ ଇନଡାଇରେକ୍ଟ ସୁଦ୍ଧା ଇନଡାଇରେକ୍ଟ ବହୁତ ପ୍ରତିପାଳିତ ହେଉଛନ୍ତି ଏ ଯାତ୍ରା ଉପରେ। ତେଣୁକରି ଆସନ୍ତୁ, ନୂଆ ପିଲାମାନେ ଆସନ୍ତୁ, ଆସିକି ଯେହେତୁ ଆଉ ଯେଉଁ ଅଛନ୍ତି କିଛି କଳାକାର ତ କହି ହେଉନି, ଆସୁଛନ୍ତି ଯେ ହମ୍ ସବୁ ଜାନତା, हमको कुछ नहीं बोलो, हम सब जनता। हम ଦେଖିଲା ବେଳକୁ ମଞ୍ଚ ଉପରେ ଯାଇକି ନାଟକ ଫେଲ୍, ନାଟକ ଫେଲ୍। ନାଟକର ଗତି ଥିବ ଗୋଟେ, ସିଏ ଡାଇଲଗ୍କୁ ଥିବ ଗତି ଅଲଗା ଗତିରେ। ଫିଲ୍ମ ସିରିଏଲରୁ ଯେଉଁ କଳାକାରମାନେ ଆସୁଛନ୍ତି ସେ ଠିକ୍ ଭାବରେ ପରଫର୍ମ କରିପାରୁଛନ୍ତି ଯାତ୍ରାରେ? ନାଇଁ ନାଇଁ, ସିଏ ଫିଲ୍ମ କଳାକାର ବୋଲିବା ତାଙ୍କୁ ସେମାନେ ଯାଇଥିଲେ ଫିଲ୍ମ କି ସିରିଏଲକୁ ଯାଇକି ସେମାନେ କରୁଥିଲେ ତାଙ୍କ ଲାଇନ୍ରେ ସେମାନେ ସେଠି ସକ୍ସେସ୍ ଥିଲେ। ଏଠିକି ଆସିକି ସେମାନେ ବାସ୍ ଯେଉଁଠିକି ଯିବ ସେଠିରେ ସେ ଆଦବ କାୟଦାଟାକୁ ଶିଖିବାକୁ ପଡ଼ିବ, ସେଠାରେ ତୁମେ ମାହିର ହେବାକୁ ପଡ଼ିବ, ସେ ବାବଦରେ କଲଚର୍ କରିବାକୁ ପଡ଼ିବ। ମୁଁ ଏ ଜାଗାଟା କ'ଣ, ସେ ଜାଗାଟା କ'ଣ। ନା ଫିଲ୍ମ ଯାତ୍ରାରେ ତ ବହୁତ ଫରକ, କାହିଁକିନା ଫିଲ୍ମରେ ଆମେ ଦେଖିଛୁ ବାର ଟେକ୍ ନେଇକି କଟ୍ ଟେକ୍, ତାପରେ କିନ୍ତୁ ଯାତ୍ରା ସେ ତ ନେଇ ଗୋଟେ ଥରରେ ମାରିବାକୁ ପଡ଼ିବ। ୱାନ୍ ଟେକ୍ ସଟ୍ ରେଡ଼ି ହେବାକୁ ପଡ଼ିବ। ଯାତ୍ରା ଇଏ ହେଉଛି ଯାତ୍ରା। ସେଇଥିପାଇଁ କହିଛି ଯାତ୍ରା ସମିତି ଦର୍ଶକଙ୍କ ମାନେ ହୃଦୟ ଭିତରେ କଳାକାରମାନେ କାହିଁକି ରୁହନ୍ତି, ଯାତ୍ରା କଳାକାରମାନେ ଭାରି କିଛି ନାହିଁ, କିଛି ନାହିଁ, ସାଙ୍ଗେ ସାଙ୍ଗେ ଆସୁଛନ୍ତି, ଅନର୍ଗଳ ଗପି ଦେଇକି ଚାଲି ଯାଉଛନ୍ତି। ଅନର୍ଗଳ ଗପୁଛନ୍ତି। ଶୋଇଥିବା ଲୋକଟା ଢୋଳ ବାଣୁଥିବ, ତାକୁ ସେ ଏମିତି ସଂଳାପ କଳାକାର ମୋର ଭାଇମାନେ କହିବେ ଯେ ସେ ଧଡ଼ିକିଣି ଉଠି ପଡ଼ିବେ, ସେଇ ନିଦ ଭିତରୁ ଉଠି ପଡ଼ିବେ। ଆଉ ତେଣୁକରି ପିଲାମାନେ ଆସିକି ନୂଆ ଆମ ତ ଧୀରେ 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 କ'ଣ ସେଇ ଦୈତାରୀ ପଣ୍ଡା ସେଇ ସେଇ ସଞ୍ଜୟ ବଳ ସେଇ ଏମାନେ କରୁଛୁ। ନୂଆ ପିଲାମାନେ ଆସିକି ଶିଖିବେ, ଯାତ୍ରା କରିବେ ଧୀରେ ଧୀରେ। ଆଉ ଏଇ ଯେଉଁ କହୁଛନ୍ତି ଭାଇରାଲ ହୁଅନ୍ତୁ, ଭାଇରାଲ ଆର୍ଟିଷ୍ଟ ହୁଅ ନା, ପୁରା ଫାଇନାଲ୍ ଆର୍ଟିଷ୍ଟ ହୁଅ, ଫାଇନ୍ ଆର୍ଟିଷ୍ଟ, ସୁପର ଫାଇନ୍। ନା ଯାତ୍ରାରେ କୁହାଯାଉଛି କି ଅଧିକା ଟଙ୍କା ପାଇଁ ଯୁବପିଢ଼ି ଏବଂ ଯୁବତୀମାନେ ଆସୁଛନ୍ତି, ଇଏ ସତ? ଟଙ୍କା ଅଛି, ଟଙ୍କା ବହୁତ ଟଙ୍କା ମିଳୁଛି ଅଛି। ଖାଲି ଟଙ୍କା ସେଇପା ଦେଖା ସୁନ୍ଦର କଲେଇ ଫୁଲ। ମୁଁ ସୁନ୍ଦର ଦେଖୁଛି, ସୁନ୍ଦର ଯୁବକ ଚାଲି ଆସିଲି, ଦେଖିଲି ହେଇଛି, ମାଲିକ ଦେଖିଦେଲେ। ଆଜିକାଲି ତ ମାଲିକମାନେ ଯାତ୍ରା ଦେଖିକି ଆଉ ଆର୍ଟିଷ୍ଟ ମାନଙ୍କୁ ନେଉନାହାନ୍ତି। ଦେଖିଦେଲେ ନା ଏଇଟା ଠିକ୍ ଅଛି, ଟିକେ ଧର ପଇସା ଦେଇକି ଚାଲ। ଯେତେବେଳେ ସେ ରିହର୍ସାଲ୍ କରିକି ମଞ୍ଚ ଉପରେ ଯେତେବେଳେ ପରଫର୍ମାନ୍ସ ଫେଲ୍ ହେଉଛନ୍ତି, ଭୁଲ ହେଇଗଲା ଏ ଆର୍ଟିଷ୍ଟକି ଆଣିକି, ଓହୋ କେତେବେଳେ ହେଇଗଲା। ତେଣୁକରି ବାବା ଆସୁଛ ଯାତ୍ରାକୁ ଯେତେ ଖାଲି ଚେହେରା ସଜେଇକି ଆସିଲେ କ'ଣ ହେବ? ଖାଲି ଚେହେରା ସଜେଇ ନୁହେଁ, ତା ଦେହର କଥା କହିବାର, ଡାଇଲଗ୍ କହିବାର ଆଙ୍ଗିକ ଅଭିନୟ, ବାଚିକ ଅଭିନୟ, ଏଗୁଡ଼ା ସବୁ ଏକଦମ ପରିପକ୍ୱ ନହେଲେ ଭଲ ଲାଗିବ ନାହିଁ।